ସନାତନ ବିଶ୍ୱାସରେ ଶାଳଗ୍ରାମ ସାକ୍ଷାତ ନାରାୟଣ। କେମିତି ବୁଝିଲେ ଶାଳଗ୍ରାମ ପୂର୍ଣ୍ଣ ହେବ ଆପଣଙ୍କର ମନସ୍କାମନା? ଏଥରର ମହା ଉପାୟରେ ସଫଳତାର ରାସ୍ତା ଖୋଲିବ ଶାଳଗ୍ରାମ, ଡକ୍ଟର ମନୋଜ ଲେଙ୍କାଙ୍କ ସହିତ। ଦେଖନ୍ତୁ ଏବଂ ସିଧାସଳଖ ଲାଇଭ୍ରେ କଥା ହେବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମହା ଉପାୟ, ସମସ୍ୟା ସମାଧାନର ସରଳ ସୂତ୍ର। 23 ନଭେମ୍ବର ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।